Hi guys, welcome to my mini vlog. ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁ ଜିନିଷଟା ଦେଖେଇବି, ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ସେମାନେ ତା ବିଷୟରେ ନିହାତି ଜାଣିଥିବେ। ଜିନିଷଟା ତ ସସ୍ପେନ୍ସ ରହିବ ନା। ଗଲାବେଳେ ବାଟରେ ବହୁତ ସାରା ମେଣ୍ଢି ଛେଳି ଦେଖାଗଲେ। ଭାବିଲି ଗୋଟେ ଏଇଥିରୁ ଚୋରି କରିନେବି ଆଉ କାଲି ଆମର ଛାଡ଼ଖାଇଟା ମାଗଣା ମାଗଣା ହେଇଯାଇଥାନ୍ତା। ଆଉ ଟିକେ ବାଟ ଚାଲି ଚାଲି ଆସିଲା ବେଳେ ଫାଇନାଲି ସେ ଜାଗାରେ ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଇଠି ବାବୁ କେତେ ସାରା ପରିଶ୍ରମ କରୁଛନ୍ତି। ପରିଶ୍ରମର ରିଜିନ୍ ହେଉଛି ଚୁନା ମାଛ ଧରିବା। ସେ କାଲି ଛାଡ଼ଖାଇ ଅଛି ନା, ଚୁନା ମାଛ ଖାଇବେ ବୋଲି ଏତେ ସାରା ପରିଶ୍ରମ ସକାଳୁ କରିକି ଯାଇଥିଲେ। ଆଉ ଯେତେବେଳେ ଆମେ 4ଟା ବେଳେ ଆସିଲୁ କେତେ କ'ଣ ମାଛ ପଡ଼ିଛି ଦେଖିବା ପାଇଁ, ମାଛର ତ ପୁରା ଫସର ଫାଟିଗଲା ଆଉ ଜାଲରେ ଗୋଟେ ବି ମାଛ ନଥିଲା। ମୋତେ ବି ବହୁତ ଦୁଃଖ ଲାଗିଲା। ଛାଡ଼, ମୁଁ ଏତେ ବାଟ ପରିଶ୍ରମ କରିକି ଚାଲି ଚାଲି ଆସିଥିଲି ଅଧା ବାଟ, ଆଉ ଗୋଟେ ବି କୁନି କୁନି ମାଛ ନଥିଲେ। କିଏ ବୋଧେ ଏଇଠୁ ମାଛ ସବୁ ନେଇଯାଇଛି, କାରଣ ବାବୁ କହୁଥିଲେ କିଛିଟା ମାଛ ପଡ଼ିଥିଲା। ଆଉ ଦେଖିଲା ବେଳକୁ ଏତିକି କୁନି କୁନି ମାଛ ମୋତେ ମିଳିଲେ। ମୋତେ ଦେଖିକି ବହୁତ ହସ ଲାଗିଲା ଆଉ ମୁଁ ବି ସେମାନଙ୍କୁ ନେଇକି ସେଇଠି ହିଁ ଛାଡ଼ିଦେଲି। ଆଜି ଭାଗ୍ୟ ତ ଖରାପ, ଆମକୁ ଏତିକି ଟିକେ ବି ମିଳିଲାନି। କାଲି ସକାଳେ ଦେଖିବା କ'ଣ ହେଉଛି। ଆଉ ଫାଇନାଲ କଙ୍କଡ଼ା ବି ମନ ଦୁଃଖ କରି କହିଲା, "ମୋତେ ନେଇଯାଅ, କାଲି ଛାଡ଼ଖାଇ କରିଦେବ।" ଆଉ ତାକୁ ଦେଖିକି ମୋତେ ବେଶୀ ଖୁସି ଲାଗିଲା। ଆପଣଙ୍କର କାଲି କ'ଣ ପ୍ଲାନିଂ, ନିହାତି କହିବେ।